ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମୁଁ ବାହାରି ଯାଇଛି। ବର୍ତ୍ତମାନ ମୁଁ ଏବେ ଅଛି ମହୁଲ ଗଛ ମୂଳେ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମହୁଲ ଗଛଟେ ଅଛି। ଆଉ ଏଠାରେ ମୁଁ ଅଛି କାହିଁକିନା ଭଲ ଥଣ୍ଡା ଥଣ୍ଡା ପବନ ବହୁଛି। ତ ଆଜିର ଟପିକ୍ ଉପରକୁ ଯିବା ଯେ ମୁଁ କାହିଁକି ଆଉ କ'ଣ ପାଇଁ ଏଇ ମହୁଲ ଗଛ ମୂଳେ ଅଛି। ଆଉ ମୁଁ ବର୍ତ୍ତମାନ ବାହାରିଛି ଜଙ୍ଗଲକୁ କ'ଣ ପାଇଁ ବାହାରିଛି ଆପଣମାନଙ୍କୁ କହିବି ଯେ ଆସନ୍ତାକାଲି ହେଉଛି ଆମର ଫାଷ୍ଟ ରଜ, ପହିଲି ରଜ। ତ ସେଥିପାଇଁ ସଜବାଜ ପାଇଁ କିଛି ଆମର ପତ୍ର କାଠି ତୋଳିବା ପାଇଁ। ତ ଆପଣଙ୍କ ଏରିଆରେ କେମିତି କରାଯାଏ ମୁଁ ତ କହିପାରୁନି। ଯେ ଆମର ପ୍ରଥମ ଦିନ ପତ୍ରରେ ପିଠା ବନାଯାଏ। ତ ସେଥିପାଇଁ ମୁଁ ଟିକେ ଜଙ୍ଗଲକୁ ଯାଉଛି। ମେନ୍ ଟପିକ୍ ହେଉଛି ଆଜି ମୁଁ ଜଙ୍ଗଲ ଯାଇକିନା ପତ୍ର ତୋଳି ଆଣିବି। ତାପରେ କେମିତି ପିଠା ବନାଉଛେ ସେ ବିଷୟରେ କାଲି ଆଲୋଚନା କରିବା। ଆଜି ଦେଖିବା ଯେ ପତ୍ର କେଉଁଠି ମିଳୁଛି ଆଉ କେମିତି ତୋଳୁଛି ଆଉ କେଉଁ ପଟେ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ ଡେରି ନକରି ଆଉ ଯିବା ପତ୍ର ପାଖକୁ। ଆପଣମାନେ ଦେଖିପାରୁଥିବେ ବହୁତ ପ୍ରବଳରେ ଖରା ଦେଉଛି। ତ ମୁଁ ବାହାରି ପଡ଼ିଯାଇଛି ଏବେ ଜଙ୍ଗଲକୁ। ମୁଁ ଜଙ୍ଗଲକୁ ବର୍ତ୍ତମାନ ଯାଉଛି। ବହୁତ ରେଞ୍ଜରେ ଖରା ଦେଇଛି। କେହି ଘରୁ ବାହାରି ନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ଟାଇମ୍ ହେଇଯାଇଛି 2ଟା 2:30 ପାଖାପାଖି। ତ ମୁଁ ଭାବିଲି ଏଇ ଖରାରେ ଗଲେ ଟିକେ ଶୀଘ୍ର ମୁଁ ତୋଳି ଆଣିବି। ଆଉ ମୁଁ ପହଞ୍ଚି ଯାଇଛି ଅଲରେଡ଼ି ପତ୍ର ଗ୍ୟାଲେରୀ ପାଖକୁ। ଆଉ ଆପଣମାନେ ଦେଖିଥିବେ ଗୋଟେ ପତ୍ର ମୁଁ ଫାଇନାଲି ତୋଳି ସାରିଛି। ଆଉ ଏପଟେ ବହୁତ ଗୁଡ଼ାଏ ପତ୍ର ଅଛି ଆଉ ଦେଖିପାରୁଥିବେ। ତ ମୁଁ କେତେ ଗୁଡ଼ାଏ କଲେକ୍ସନ୍ କରୁଛି। ଚାଲନ୍ତୁ ଆଉ କିଛି ପତ୍ରକୁ କଲେକ୍ସନ୍ କରିବା। ଆଉ ଏପଟେ ଦେଖିପାରୁଥିବେ ଏମିତି ଭଲ ଭଲ ଦେଖିକରି ମୁଁ ପତ୍ରକୁ କଲେକ୍ସନ୍ କରୁଛି। ତା ସହିତ କାଠି ମଧ୍ୟ ନେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏଇ କାଇ ଅଛନ୍ତି ଆମର। ଏସବୁ କାଇ ଏଇ ଗଛ ପତ୍ରରେ ହିଁ ରୁହନ୍ତି ବେଶୀ। ଆଉ ତାକୁ କାମୁଡ଼ନ୍ତି ମଝିରେ ମଝିରେ। ତ ଚାଲନ୍ତୁ ସାଙ୍ଗମାନେ ଆଉ ଡେରି ନକରି ଟିକେ ଜଲ୍ଦି ପତ୍ରକୁ କଲେକ୍ସନ୍ କରିବା। ଆଉ କାହିଁକିନା ବର୍ଷା ବି ବହୁତ ଘଡ଼ଘଡ଼ି କରୁଛି, ବର୍ଷା ହେଇପାରେ। ତ ସେଥିପାଇଁ ଆମେ ବି ଟିକେ ଜଲ୍ଦି କରିଦେବା। ଆଉ ଦେଖିବେ ଏପଟେ ହେଉଛି ସବୁ ପତ୍ର ଗ୍ୟାଲେରୀ ଶାଳ ଗଛ ପତ୍ର। ଏସବୁ ଆମେ ଚୌପତି ବ୍ୟବହାର କରୁ ଆଉ ଖଲି ମଧ୍ୟ ବ୍ୟବହାର କରୁ। ଆଉ ସବୁ କିଛି କାମରେ ଏସବୁ ଆମର ଖାଲି ଶାଳ ଗଛ ପତ୍ର ହିଁ ବେଶୀ ବ୍ୟବହାର କରୁ। ତାଙ୍କର ପତ୍ର ସହିତ କାଠି ମଧ୍ୟ ବ୍ୟବହାର ହୁଏ। ତ ଚାଲନ୍ତୁ ଆମେ କାମକୁ ଆଗେଇ ନେବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ ଏବେ ମୋ ହାତରେ କିଛି ଗୁଡ଼ାଏ କାଠି ଆଉ ପତ୍ର କଲେକ୍ସନ୍ କରିସାରିଛି। ଆଉ ଏବେ ତ କମ୍ ସେ କମ୍ ମୋର ଆକ୍ଚୁଆଲି ପତ୍ର ହିଁ ଦରକାର ହେଉଥିଲା। ତ କିଛି ଲୋକ କିଛି କଥା କୁହନ୍ତି ଯେ ଆଗ ପୁରୁଣା ଲୋକ ଯେ ପତ୍ର ସହିତ କାଠି ବି ନେଇକରି ଯାଆନ୍ତି ଘରକୁ। ତ ସେଥିପାଇଁ କିଛି ମୁଁ କାଠି ବି କଲେକ୍ସନ୍ କରିଦେଇଛି। ତ ଏବେ ମୁଁ ଘରକୁ ଯିବି। ଆଉ ବହୁତ ଗୁଡ଼ାଏ କଲେକ୍ସନ୍ ବି ହେଇଯାଇଛି। ଯଦି ଏଇଟା ତ ମୋର ପ୍ରଥମ ଥର କାରିଆ ଓଡ଼ିଆ ବ୍ଲଗ୍ ଭିଡ଼ିଓ। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ ଭିଡ଼ିଓଟାକୁ ଭଲ ଲାଗିଥାଏ, ପ୍ରଥମ ଥର ବନାଉଛି ଯେହେତୁ, ଆଉ କିଛି ମିଷ୍ଟେକ୍ ଥାଏ, କିଛି ତ କେଉଁଠି ଗଡ଼ବଡ଼ ଥାଏ, ଯଦି ଆପଣ ଦେଖୁଛନ୍ତି ହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, କାହିଁକିନା ମୁଁ ନୂଆ ବ୍ଲଗର୍ ଓଡ଼ିଆରେ। ଆଉ କୁଆଡ଼େ ଯଦି ମିଷ୍ଟେକ୍ ହୁଏ ହେଲେ ମୋତେ କ୍ଷମା କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ।